गननाथ YouTube चैनल स्माइल फैमिली ओडिया को आपन मान को स्वागत वीडियो आरंभ करबा पूर्व आपन को रिक्वेस्ट करबी चैनल जो देखु तांती वीडियो यदि आपन को भलो लागु था। তহ'লে ভিডিঅ'টো লাইক কৰিব সৈতে চেনেলটো সবসক্ৰাইব কৰোঁ পাখে আছোঁ বেল আইকন দাবাই নোটিফিকেশ্যন অন ৰখি থাকোঁ যেতিয়া মই ভিডিঅ' অপলোড কৰি নোটিফিকেশ্যন আপোনাক মিজিবলৈ চেষ্টা কৰোঁ ভিডিঅ'টো প্ৰথমু শেষ পৰ্যন্ত দেখিব কেৱল ভিডিঅ'টো স্কিপ কৰি দেখিব নাই যদি দেখুবে হয়তো কেতিয়া টিপছ আপোনাৰ মিছ কৰি যাই পাৰি তা সৈতে ফেচবুক ইনষ্টাগ্ৰামে ফল' কৰোঁ নোৱাৰ নূপ টপিক নোৱাৰ নাই মেছৰাশি মেছৰাশিৰে আজি পুণ্য কৰ্ম হেতু ধনী হে প্ৰভাৱ বিস্তাৰ

ଧୈର୍ଯ୍ୟଶାଳୀ ହେବେ ସୁଖୀ ହୋଇପାରନ୍ତି କ୍ଲେଶ ସହିଂସୁ ହେବେ ଶତ୍ରୁହନ୍ତା ହୋଇପାରନ୍ତି ବିଚକ୍ଷଣ ବୁଦ୍ଧିଯୁକ୍ତ ହେବେ ଧନ ଆଜି ସଞ୍ଚୟ କରିବେ ଭଲ ଆୟ ହେବ ଉତ୍ତମ ଭଜନ ଅବଶ୍ୟ ମିଳିବ ପିଲାମାନଙ୍କ ଗହଳରେ ଆଜି ସମୟ ବେଶ ହସ ଖୁସିରେ କାଟିବେ ପ୍ରତିକାର ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ ମିଥୁନୁ ରାଶି ପତ୍ନୀଙ୍କ ବିଳାସ ବେସନ ଧନ ବ୍ୟୟ କରିବେ ପୁତ୍ର ଭବିଷ୍ୟତ ଗଠନ ପାଇଁ ଅକାତରେ ଅର୍ଥ ବିନିଯୋଗ କରିପାରନ୍ତି ପାପୀକୁ ଆଜି ଆଶ୍ରୟ ଦେଇପାରନ୍ତି ମହତ ପଣିଆ ଆଜି ଜାଗ୍ରତ ହେବ ଭାଷ୍ୟ ସ୍ନେହପୂର୍ଣ୍ଣ ହୋଇପାରେ ଏବଂ ପିଲାମାନଙ୍କ ସହିତ ଆଜି ଖେଳକୁଦରେ ସମୟ କାଟିପାରନ୍ତି ପ୍ରତିକାର କଳା କୁକୁରକୁ ବିସ୍କୁଟ୍ ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ ଦିନଟି ଭଲରେ କଟିବ କର୍କଟ ରାଶି ବସ୍ତ୍ର ବେସନ ବ୍ୟୟ ସାୟ ଲାଭଜନକ ରହିବ କୃଷି କ୍ଷେତ୍ରରୁ ଆୟ ଆୟ ଭଲ ହେବ ସାଧୁ ସେବାରେ ଉପକୃତ ହେବେ ଶାସ୍ତ୍ର ବିଶାରଦ ହୋଇପାରନ୍ତି ସରକାରୀ ସ୍ତରରୁ ଆଜି ଧନ ସମ୍ମାନ ଅର୍ଥ ପ୍ରାପ୍ତ ହେବ ଏବଂ ବଡ଼ ଭାଇଙ୍କର ଆଜି ସହଯୋଗ ଦ୍ୱାରା କିଛି କାର୍ଯ୍ୟରେ ସଫଳତା ପାଇବେ ପ୍ରତିକାର ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ସିଂହ ରାଶି ପର ଉପକାରୀ ହେବେ ପୌରଷ କର୍ମୀ ହୋଇପାରନ୍ତି ସରକାରୀ ଅର୍ଥ ପ୍ରାପ୍ତ ହେବ କୀର୍ତ୍ତି ମୂର୍ତ୍ତି ସ୍ୱତ ସନ୍ତୋଷ ବହୁ ବିଧି ଧନ ପ୍ରାପ୍ତିର ସୂଚନା ମିଳୁଛି ଅପାର ଗୁଣର ଅଧିକାରୀ ହେବେ ଏବଂ ଆଜି ମଧ୍ୟ ପାରିବାରିକ ସୁଖ ଅବଶ୍ୟ ମିଳିବ ଛୋଟ ଛୋଟ ଛୁଆଙ୍କ ସହିତ ଖେଳକୁଦରେ ସମୟ କାଟିପାରନ୍ତି ପ୍ରତିକାର ଆଜି ଛୋଟ ଛୋଟ ଛୁଆମାନଙ୍କୁ କିଛି ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ କନ୍ୟାରାଶି

ଦର୍ଶନ କରନ୍ତୁ ଦିନଟି ଭଲରେ କଟିବ ତୁଳାରାଶି ଶତ୍ରୁ ଉପରେ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ ଉଚ୍ଚ ସ୍ଥାନ ଆହରଣ ବିପଦପୂର୍ଣ୍ଣ ହୋଇପାରେ ଆହାର ମଜୁ ଥାଇ ବି ଉପବାସ ରହିପାରନ୍ତି କୃଷି କ୍ଷେତ୍ରରୁ ଆୟ ଭଲ ହେବ ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ ପ୍ରତିକାର ଆଜି ଦହି ଚିନି ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ ଦିନଟି ଆପଣ ପାଇଁ ବହୁତ ଭଲରେ କଟିବ ବିଛା ରାଶି ବିଛା ରାଶିରେ ମଧ୍ୟ ଆଜି ଯେମିତି ଦେଖାଯାଉଛି କଳାକାର ପତ୍ନୀ ଯୁକ୍ତ ହେବେ ରାଜପୂଜିତ ହେବେ ଯାନବାହାନ ଯୁକ୍ତ ହୋଇପାରନ୍ତି ଗ୍ରାମ ଅଧିପତି ହେବେ ପରାକ୍ରମଶାଳୀ ହେବା ଆଶା କରାଯାଏ ବହୁ ପୋଷକ ହେବେ ଏବଂ ଆଜି ମଧ୍ୟ ବ୍ୟବସାୟରୁ ଭଲ ଲାଭ କରିବେ କୌଣସି କାମ ପାଇଁ ଦୂରଯାତ୍ରା କରିବାକୁ ଆଜି ପଡ଼ିପାରେ ଆଜି ମଧ୍ୟ ଦେଇଥିବା ଟଙ୍କା ଆପଣ ପାଖକୁ ଫେରସ୍ତ ଆସିବ ପ୍ରତିକାର ଛୋଟ ଛୋଟ ଛୁଆମାନଙ୍କୁ ମିଠା ଜାତୀୟ ଜିନିଷ ଖାଇବା ପାଇଁ ଦିଅନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଧନୁ ରାଶି ବିକ୍ରମୀ ହୋଇପାରନ୍ତି ଶାଶ୍ୱତ ସତ୍ୟର ସନ୍ଧାନ ପାଇବେ ବୁଦ୍ଧି ବିବେକ ଓ ପ୍ରଜ୍ଞା ଚକ୍ଷୁର ଅବଲମ୍ବନ କରି ଅନୁଶୀଳ କଲେ ମନ ଚକ୍ଷୁ ଉଜ୍ଜଳିତ ହେବ ଅଜାତ ଶତ୍ରୁ ହେବା ଆଶା କରାଯାଏ ଆଜି ବ୍ୟବସାୟରେ ଭଲ ଲାଭ କରିବେ କୌଣସି କ୍ଷେତ୍ରରୁ ଆଜି କିଛି ଧନ ଆପଣଙ୍କୁ ମିଳିବ ପ୍ରତିକାର ଆଜି କୁଆକୁ କିଛି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ ଦିନଟି ଭଲରେ କଟିବ ମକର ରାଶି ଧନବାନ ହେବେ ସନ୍ତାନମାନଙ୍କର କାର୍ଯ୍ୟକଳାପ ଉପରେ ଉଚିତ ଧ୍ୟାନ ଦେବାକୁ ପଡ଼ିବ ରାଜପ୍ରସାଦ ହେତୁ ସୁଖ ଭୋଗ କରିପାରନ୍ତି ସୁଭାଷୀ ସୁବିଦ୍ୟାଯୁକ୍ତ ହେବେ ଦର୍ଶନୀୟ ସ୍ଥାନ ଆଜି ବୁଲିବାକୁ ଯାଇପାରନ୍ତି ଆଜି ଭଲ ଖାଦ୍ୟ ବସନ ବସ୍ତ୍ର ଭୂଷଣ ମଧ୍ୟ ପ୍ରାପ୍ତ ହୋଇପାରେ ଆଜି ନୂଆ ବନ୍ଧୁଙ୍କ ସହିତ ମଧ୍ୟ ଭେଟ ହେବା ଦ୍ୱାରା ମାନସିକ ଶାନ୍ତି ଅବଶ୍ୟ ମିଳିବ ଏବଂ ଧନ ପ୍ରାପ୍ତି ରହୁଥିବାରୁ ମନ ଖୁସି ରହିବ ପ୍ରତିକାର କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ ଦିନଟି ଭଲରେ କଟିବ କୁମ୍ଭ ରାଶି ସୁଭାଷୀ ହେବେ ମିଷ୍ଟାନ୍ ଭଜନ ଅପ୍ରିୟିତ ହେବେ ପୁଷ୍ପାଦିଭୂଷିତ ହୋଇପାରନ୍ତି କଥାବାର୍ତ୍ତା ଦି ଅର୍ଥ ହୋଇପାରେ ଅଙ୍ଗ ଚିନ୍ତନ ଓ ମନୋଳନ ବ୍ରତି ହୋଇପାରନ୍ତି ଦିନ ଶିବମୟ ହେବ ଏବଂ ଆଜି ମଧ୍ୟ ଶିବ ମନ୍ଦିରରେ ଦର୍ଶନ କରି ପାଦୁକା ପାନ କରନ୍ତୁ ଏବଂ ବଡ଼ ଲୋକଙ୍କର ଆଶୀର୍ବାଦ ନେଇ ଦିନ ମଧ୍ୟ ଆରମ୍ଭ କରନ୍ତୁ ଦିନଟି ଆପଣ ପାଇଁ ବହୁତ ଭଲ ରହିବ ଏବଂ ପ୍ରତିକାର ହିସାବରେ ଛୋଟ ଛୋଟ ଛୁଆମାନଙ୍କୁ କିଛି ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ ମୀନ ରାଶି ସଙ୍ଗୀତ ପ୍ରିୟମାନଙ୍କ ସହିତ ମିତ୍ରତା ଆଜି ସ୍ଥାପନ କରିପାରନ୍ତି ବିଦ୍ୟା ଅର୍ଜନ କରି ଚରିତ୍ର ଶୁଦ୍ଧି କରିପାରନ୍ତି କୀର୍ତ୍ତି ସମୟହୀନ ହୋଇପାରେ ଭ୍ରାତୃବର୍ଗରେ ମୁଖୀ ହେବେ ବିଘ୍ନ ଓ ଭକ୍ତି ପ୍ରଦାୟକ ହୋଇପାରନ୍ତି କୌଣସି କ୍ଷେତ୍ରରୁ ଆଜି କିଛି ଧନ ଆପଣଙ୍କୁ ମିଳିବ ପାରିବାରିକ ସୁଖ ଅବଶ୍ୟ ମିଳିବ କୌଣସି କାମ ପାଇଁ ମଧ୍ୟ ଆଜି ଆପଣଙ୍କୁ ବିଦେଶ ଯାତ୍ରା କରିବାକୁ ପଡ଼ିପାରେ ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ মন খুশি রুশির মাহল রতিক অসহায় ব্যক্তি কিছু বস্ত্র প্রদান করতু এবং লক্ষ্মীনারায়ণ মন্দির দর্শন করতু দিনটি ভালো